ଆଜ୍ଞା ଦେଖନ୍ତୁ, ଯେଉଁ 12 ତାରିଖ ଘଟଣା ଘଟିଲା, ଆମକୁ ଜଙ୍ଗଲ ଡିପାର୍ଟମେଣ୍ଟ କିମ୍ବା ଡିଏଫଓ କିମ୍ବା ପୋଲିସ ବାଲା କିମ୍ବା ମେଡିକାଲ କିମ୍ବା କଲେକ୍ଟର, ଏମାନେ କେହି ଆମକୁ ଆଜି ପର୍ଯ୍ୟନ୍ତ ସାମାନ୍ୟ ସୌଜନ୍ୟ ଟିକେ ବି କହିଲେନି କି କିଛି ଜଣେଇଲେନି। ଜଣେ 95 ବର୍ଷ ପଡ଼ିଯାଇଛି, ସ୍ୱାମୀ ସ୍ତ୍ରୀ 2 ଜଣ ଥିଲେ, ତେଣୁ ସେ ସ୍ତ୍ରୀ କେମିତି ତାକୁ ଉଦ୍ଧାର କଲାନି 95 ବର୍ଷ ପଡ଼ିଲା। ସେ କେବେ ଆତ୍ମହତ୍ୟା କରିନାହାନ୍ତି, ସୁଇସାଇଡ୍ କରିନାହିଁ। ସେ ଟ୍ରେନିଂ 2 ବର୍ଷ କୋଇମ୍ବାଟୁର ନେଇଛି, ପାଣିର ପହଁରିବା, ନିଆଁ ନିଭାଇବା, ଏ ସବୁ କାମ। ଏ ପ୍ରି ପ୍ଲାନ୍ ମରଣ ଆମେ FIR ଦାରିଦ କରିଥିଲୁ। ବିଦ୍ୟା ଭାରତୀ ରୋଷେଇଆ DFO ତାଙ୍କୁ 302 ଦଫା ଲାଗିଲା, 120 ଦଫା ଲାଗିଲା। ସମ୍ପୃକ୍ତ ନୁହେଁ କି ସେ ମନ୍ତ୍ରୀ ନୁହେଁ, ତା ପିଏକୁ ରାତି ଅଧରେ ବଦଳି କରିଦେଲେ କଣ ପାଇଁ? ସେ ମନ୍ତ୍ରୀ କଣ ପାଇଁ ଆଜି 15 ଦିନ ହେଲା ମୁଁ କହିଲେଣି, ସେ କାହିଁକି ତାଙ୍କ ପଦରୁ ଇସ୍ତଫା ଦଉନାହାନ୍ତି? ସେ ପିଏକୁ କଣ ପାଇଁ ସସ୍ପେଣ୍ଡ କରୁନାହାନ୍ତି? ଇଏ ଭାଇ କଣ ପାଇଁ ଯାଇଥିଲା? ସବୁ ମୁଖ୍ୟ ମୂଳ କାରଣ DFO। DFO ବିଦ୍ୟାଭାରତୀ ସହିତ ମନୋଯୋଗ ସମ୍ପର୍କ ଅଛି, ତା DNA ଟେଷ୍ଟ କଲେ ପ୍ରମାଣ ପାଇବ। ବିଦ୍ୟାଭାରତୀ ରୁଷେୟା ମମତା ରାଣୀ ପଣ୍ଡା DFO ଏ 4 ଜଣଙ୍କର ଲାଇଫ ଷ୍ଟେସନ କରାଯାଉ, ତାଙ୍କ ମୋବାଇଲ ସୁଇଚ କରାଯାଉ, ସବୁ ଡିଟେଲ ପଠାକୁ ଆସିବ। ଯଦି ଗ୍ରାମ ତଦନ୍ତ କରୁଛି ଠିକ ହିସାବରେ କରୁ, ଆମକୁ ଏପର୍ଯ୍ୟନ୍ତ କଣ ତଦନ୍ତ କରୁଛି କିଛି ଆମକୁ ଜଣାଇନାହାନ୍ତି। ଏବଂ ବର୍ତ୍ତମାନ ସବୁ ଯୋଉ ବଡ଼ବଡ଼ିଆ ଲୋକ ସବୁ ଯାହା ଦେହରେ ସମ୍ପୃକ୍ତ, ସେମାନେ ନିଶ୍ଚିତ 12 ତାରିଖ ତାର ଟ୍ରାନ୍ସଫର୍ମର ବାହାରୁଛି, ସେଇ 12 ତାରିଖ ତାକୁ ହତ୍ୟା କରୁଛନ୍ତି। ସେଇ 12 ତାରିଖ ବାକି ରକ୍ତ ଚନ୍ଦନ ଗାଡି ଦିଟା ପୋର ସିଲ୍ କରାହଉଛି, ଜଣେ 95 ବର୍ଷ ପଡ଼ିଯାଇଛି, ଗୋଟେ କଲେକ୍ଟର ସେଠି ଅଛି, ଜିଲ୍ଲାର ମାଲିକ ଜିଲ୍ଲାପାଳ, ସେ ଆୟ କ୍ଷେତ୍ରରେ ତାର ମାନବିକତା ଥିବା ଦରକାର। ଯେ ଯଦି ତାର କଲେକ୍ଟର କିଏ ଭାଇ ବନ୍ଧୁ ପଡ଼ିଯାଇଥାଏ, ସେ ତାର ଆଗେ ଟ୍ରିଟମେଣ୍ଟ କରିବ ନା ତାର ଜବାନ ମୃତ୍ୟୁକାଳୀନ ଜବାନବନ୍ଦୀ ନବ? ଅଭିରାମ ବାବୁ, ଏବେ ଯୋଉ ପ୍ରଶ୍ନ ଉଠୁଛି, ଆପଣ ଯୋଉ କଥା କହୁଥିଲେ ଯେ ମନ୍ତ୍ରୀଙ୍କ ହାତ ମଧ୍ୟ ରହିଛି ଏଥିରେ, ରାତି ଅଧିଆ ତାଙ୍କ PSକୁ ବଦଳି କରାଗଲା, ଏବେ DFOକୁ ସସ୍ପେଣ୍ଡ କରାଯିବା ଦରକାର, ଯେହେତୁ DFOକୁ ସସ୍ପେଣ୍ଡ ବର୍ତ୍ତମାନ ସୁଦ୍ଧା କରାଯାଉନାହିଁ, ସେ ତଦନ୍ତକୁ ପ୍ରଭାବିତ କରୁଛନ୍ତି, ତାଙ୍କ ଉପରେ ମନ୍ତ୍ରୀଙ୍କ ହାତ ଅଛି, ଜଙ୍ଗଲ ପରିବେଶ ମନ୍ତ୍ରୀ, ତ ଏସବୁ ଦିଗକୁ ଯଦି ବିଚାର କରାଯାଏ, ଆପଣ ଯେତେବେଳେ ପ୍ରଥମେ ଅଭିଯୋଗ ଦେଇଥିଲେ PCCM ପାଖରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯେଉଁ ଯେଉଁ କଥା ଉଲ୍ଲେଖ କରିଥିଲେ, ସେହି ଅନୁସାରେ ଆପଣଙ୍କ ଅଭିଯୋଗ ଅନୁସାରେ ତଦନ୍ତ ହେଉଛି କି? ଏ ବିଶ୍ୱାସ ଆପଣଙ୍କ ହେଉଛି ଯେ ତଦନ୍ତ ଠିକ୍ ଦିଗରେ ଚାଲିଛି? ପୋଲିସ ଆଗେ 32 ଦିନ କାଳ ବାଟ ବଣା କରିଦେଇକି ସବୁ ପ୍ରମାଣ ନଷ୍ଟ କରିଦେଲା। ଏ କ୍ରାଇମ୍ ବ୍ରାଞ୍ଚ ନଉଛି ମୂଳରୁ ତଦନ୍ତ, ବର୍ତ୍ତମାନ ସୁଦ୍ଧା ଯେତିକି ଆଇଲାଣି ମୋର 50% ବିଶ୍ୱାସ ଅଛି। କିନ୍ତୁ ଏଇ ବିଦ୍ୟାଭାରତୀ ଆଉ ରୁଷେୟା DFO ତାଙ୍କ ନାଁର 302, 120, 2 ଦଫା ଲାଗିଲା, ସେମାନଙ୍କୁ କଣ ପାଇଁ ସେ ଆରେଷ୍ଟ କରୁନାହାନ୍ତି? କଣ ପାଇଁ ସସ୍ପେଣ୍ଡ କରୁନାହାନ୍ତି? ତେଣୁ ଏଠି ମନ୍ତ୍ରୀର ପୁରା ହାତ ଅଛି। ମନ୍ତ୍ରୀ ଯଦି ନିର୍ଦ୍ଦୋଷ, ସେ ଯଦି ନବୀନ ସରକାର ଆଜି 20 ବର୍ଷ ହେଲା ସରକାର କରୁଛି, ଯେ ତା ମନ୍ତ୍ରୀ ଗୋଟେ ତା ନାଁ କୁହା ହେଇଛି, ସେ କାହିଁ ମିଡିଆ ବାଲାଙ୍କୁ ଆସିକି ଫ୍ରେସ୍ କରୁଛି? ସେ DFO କଣ ପାଇଁ 10 ଦିନ କାଳ ଉଠିଲା ମିଡିଆ ବାଲାଙ୍କୁ ଫ୍ରେସ୍ କରୁଛି? ଏଠାରେ ପୁରା ସମ୍ପୃକ୍ତ DFO ମନ୍ତ୍ରୀ